ଏବେ ଗୋଟେ ନ୍ୟାରେଟିଭ୍ ଦେଶରେ ଚାଲିଛି କ'ଣ ଦେଶରେ ଚାଲିଛି ମାନେ କଂଗ୍ରେସ ଚଲେଇଛନ୍ତି ମୋଦି ଭୋଟ୍ ଚୋରି କରି ଜିତିଛି ଭୋଟ୍ ଚୋର ଗଦି ଛାଡ଼ ବିହାରରେ ସ୍ଲୋଗାନ ବର୍ତ୍ତମାନ ଦେଉଛନ୍ତି। ଆଚ୍ଛା ମୁଁ ଗୋଟେ କଥା ସମସ୍ତଙ୍କୁ ପଚାରୁଛି ମୁଁ କୌଣସି ଦଳକୁ ସପୋର୍ଟ କରୁନି। ମୁଁ କହିବା କଥା ଯଦି ମୋଦି ଚୋରି କରିଥିଲା ଭୋଟ୍ ଚୋରି କରି ଜିତିଲା ତାହେଲେ ତ ତାର ସିଟ୍ ବଢ଼ିଥାନ୍ତା। ତ 240 ଟୋଟାଲ୍ ଆସିଲା ମେଣ୍ଟ କରି ଲାଷ୍ଟକୁ ତ ସରକାର କରିବାକୁ ପଡ଼ିଲା। ତାହେଲେ ତ ଭୋଟ୍ ଚୋରି କରିଥିଲେ ତ ଅଧିକା ବଢ଼ିଥାନ୍ତା ନା। ଆଉ ପୁଣି ଇଭିଏମ୍ ମେସିନ୍ ଖରାପ କେତେ ପ୍ରକାର କଥାବାର୍ତ୍ତା କଂଗ୍ରେସ କରୁଛି। ଝାଡ଼ଖଣ୍ଡ ଯେତେବେଳେ ଜିତୁଛି କଂଗ୍ରେସ ସେ ଇଭିଏମ୍ ମେସିନ୍ରେ ଭୋଟ୍ ତ ହେଇଥିଲା କାହିଁ ସେତେବେଳେ ତ କହୁନି ଜିତିଲା ବେଳକୁ ଇଭିଏମ୍ ମେସିନ୍ ଖରାପ ମୁଁ ବାଉଳାରେ ଜିତିଛି। ଆଉ ଯେଉଁଠି ମୋଦି ଜିତୁଛି ସେତେବେଳେ କାହିଁ କହୁଛି ଇଭିଏମ୍ ମେସିନ୍ ଖରାପ ଭୋଟ୍ ଚୋର ଗଦି ଛାଡ଼। ଆରେ ଚୋରି କଲେ ସିଟ୍ଟା ଯିଏ ଚୋରି କରିବ ତା ସିଟ୍ ବଢ଼ିବ ନା। ତା ମେଣ୍ଟ କରି ସରକାର କରିବା କ'ଣ ଦରକାର। ହରେଇ ତ ପାରୁନାହାନ୍ତି କେମିତି କ'ଣ ଗୋଟେ ମୋଦିକି ଇଏ କରିବେ ଆଉ ମାନେ ଗଦିରୁ ହଟେଇବେ ଆଉ ସେ ଜିନିଷ ହେଇପାରିବନି ଯେ ପର୍ଯ୍ୟନ୍ତ ଆମେମାନେ ସବୁ ଅଛୁ।